ସ୍କୁଲ ପିଲାଙ୍କ ପୁସ୍ତକ ପ୍ରକାଶନରେ ଟେଣ୍ଡର ଫିକ୍ସିଂ, ଓସେପା ବିରୋଧରେ ସାଂଘାତିକ ଅଭିଯୋଗ, ଚୟନ ହୋଇଥିବା ପ୍ରକାଶକଙ୍କୁ ବାଦ ଦେଇ ଅନ୍ୟକୁ କେମିତି ଦିଆଗଲା ଟେଣ୍ଡର, ଟେଣ୍ଡର ଫିକ୍ସିଂରେ କୋଟି କୋଟି ଟଙ୍କାର ଲାଞ୍ଚ କାରବାର ନେଇ ଅଭିଯୋଗ, ସ୍କୁଲ ପିଲାଙ୍କ ବହିରୁ କୋଟି କୋଟି ଟଙ୍କାର ଲାଞ୍ଚ କାରବାର, ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ, ସ୍କୁଲ ପିଲାଙ୍କ ଲାଇବ୍ରେରୀ ବହି ପ୍ରକାଶନରେ ହୋଇଛି ଟେଣ୍ଡର ଫିକ୍ସିଂ। 30 ମାର୍ଚ୍ଚ 2022ରେ ସାଧାରଣ ଜ୍ଞାନ, ଗପ, କବିତା ଓ କିଛି ଶିକ୍ଷଣୀୟ ପାଠ୍ୟପୁସ୍ତକ ପାଇଁ ଓସେପା ଡାକିଥିଲା ଟେଣ୍ଡର। ଟେଣ୍ଡରରେ ସାମିଲ ହୋଇଥିଲେ 200ରୁ ଅଧିକ ପ୍ରକାଶକ। ବହିର ଗୁଣବତ୍ତା ଆଧାରରେ କିଛି ପ୍ରକାଶକଙ୍କୁ ଚୟନ କରିଥିଲା ଓସେପା, ହେଲେ ସେମାନଙ୍କ ମଧ୍ୟରୁ କାହାକୁ ଟେଣ୍ଡର ନ ଦେଇ କିଛି ନିର୍ଦ୍ଦିଷ୍ଟ ପ୍ରକାଶକଙ୍କୁ ଦିଆଗଲା କୋଟି କୋଟି ଟଙ୍କାର ଟେଣ୍ଡର। ଏହା ପଛରେ ବ୍ୟାପକ ଲାଞ୍ଚ କାରବାର ନେଇ ଅଭିଯୋଗ ଆଣିଛନ୍ତି କେତେକ ପ୍ରକାଶକ। ଆମେ 40 ଖଣ୍ଡ ବହି ପକେଇଥିଲୁ, 40 ଖଣ୍ଡ ବହିରୁ କୌଣସି ଗୋଟେ ବହି ସିଲେକ୍ସନ କରୁନାହାନ୍ତି। ସେମାନେ ଜାଲିଆତି କରି ବିଭିନ୍ନ ଅଲଗା ଏଜେନ୍ସି, ତାଙ୍କର ଯିଏ କ୍ଲୋଜ୍ ଯେଉଁମାନେ ତାଙ୍କୁ ସେମାନେ ସିଲେକ୍ସନ ଦେଇଛନ୍ତି। ଆମର ଯେଉଁ ବହି ଦେଇଥିଲୁ ବହୁତ ଭଲ ବହି ଦେଇଥିଲୁ, ଆମେ ଆସି 10 ଦିନ ହେଲା ଦୌଡ଼ୁଛୁ, ଅଲଗା ଏଜେନ୍ସି ପାଇକି ସେମାନେ ବହି ସପ୍ଲାଏ ଆରମ୍ଭ କଲେଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଜଣାଉନାହାନ୍ତି କ'ଣ ପାଇଁ ଆମ ବହି ଆମକୁ ମାନେ କାଟିଛନ୍ତି, ଆମକୁ ଏପର୍ଯ୍ୟନ୍ତ ଜଣାଉନାହାନ୍ତି। ଖାଲି କହୁଛନ୍ତି 2 ଦିନ 3 ଦିନ ଏମିତି କହି କହି ଚାଲିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଫାଇନାଲ୍ ରିପୋର୍ଟ ଦେଉନାହାନ୍ତି ଯେ କାହିଁକି ଆମକୁ କାଟିଛନ୍ତି। ନିଶ୍ଚିନ୍ତ ମାନିପୁଲେଟ୍ ହେଇଛି, ମାନିପୁଲେଟ୍ ନହେଲେ ଆମର କାହିଁ ଆମେ ସିଲେକ୍ସନ ହେଇକି ବି ଆମେ ପାଇଲୁନୁ। ଆମକୁ ଲାଗୁଛି ନିଶ୍ଚିନ୍ତ କୌଣସି ପଇସା କାରବାର ହେଇଥାଇପାରେ କି କ'ଣ ହେଇଥାଇପାରେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଲେଖକଙ୍କ ବହି ଏହି ଟେଣ୍ଡର ପ୍ରକ୍ରିୟାରେ ସାମିଲ କରାଯାଇନଥିବା ବେଳେ ବହୁ ଶିକ୍ଷଣୀୟ ପୁସ୍ତକକୁ ଦିଆଯାଇଛି ବାଦ। ତେବେ ଓସେପା ରାଜ୍ୟ ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଚୟନ କରାଯାଇଛି ମାନେ ସମସ୍ତଙ୍କୁ ଟେଣ୍ଡର ଦିଆଯିବ, ସେପରି କିଛି ନିୟମ ନାହିଁ। ସମସ୍ତଙ୍କୁ ତ ସେମିତି ମିଳିବ ବୋଲି କିଛି ନାହିଁ, କାହିଁକି ନା ତାଙ୍କର ବହି ଯଦି ସିଲେକ୍ଟ ହେଲା ନାହିଁ, ବୁକ୍ ସିଲେକ୍ସନ କମିଟି ଯଦି ରେକମେଣ୍ଡ କଲା ନାହିଁ, ତାହେଲେ ସେମାନେ ୱାର୍କ ଅର୍ଡ଼ର ପାଇବେ ନାହିଁ। ସୋ ଦ୍ୟାଟ୍ ଇଜ୍ ଦ ବଟମ୍ ଲାଇନ୍। ବଟ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କଭର କରିଛୁ ଏଜ୍ ପର୍ ଦ ବୁକ୍ ସିଲେକ୍ସନ କମିଟି ଲିଷ୍ଟ। ଏତେ ସାଂଘାତିକ ଅଭିଯୋଗକୁ କେମିତି ଏଭଳି ଫାଙ୍କି ଦେଇପାରିବେ ପ୍ରକଳ୍ପ ନିର୍ଦ୍ଦେଶକ? 5T ମଧ୍ୟରୁ ଟ୍ରାନ୍ସପାରେନ୍ସି ଅନ୍ୟତମ ହୋଇଥିବା ବେଳେ ଏ କ୍ଷେତ୍ରରେ କାହିଁକି ସ୍ୱଚ୍ଛତା ଅବଲମ୍ବନ କରାଗଲା ନାହିଁ, ତାର ଉତ୍ତର ଦେବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।